आज ब्लॉग स्टार्ट कर देखते आज बापा तांकर पूजा सारिदेले ठाकुर पूजा आम कम्प्लीट हो गला। ठाकुर पूजा सरिया परे सरी ऑलरेडी ठाकुर पूजा आलू पोईपत्र बड़ी आलू पोईपत्र बड़ी पियाज रसुन छतु ये कला एटा कौन सोरिष बाटण हलदी लुण लंका गुंड ये पड़ी कौन हम ए सोरिष तेल भी पड़ी पत्रटा ए दिया हम এটা কোন বন্ধ হয়ে যাবে। ଏବେ ପୁରା ପ୍ୟାକିଂ ହେଇଗଲା। ତାକୁ ଏଇନେ ବି ପୋଡ଼ା ହେବ। ପୋଡ଼ା ହେଇସାରିଲା ପରେ ଦେଖିବା କେମିତି କ'ଣ ପୋଡ଼ା ହେଇଛି ଆଉ। ଶିଳିପତ୍ର ଖାଲି ଆ ଉପରେ ଥୁଆ ହେବ। ଆ ଉପରେ ଶିଳିପତ୍ର ଥୁଆ ହେଇଗଲା। ସିଏ ପୁରା ହେଇଯିବ। କେତେ ସମୟ ଲାଗିବ ହେବା ପାଇଁ? ଅଧଘଣ୍ଟା ଖଣ୍ଡେ ପରେ ଦେଖିବା 30 ମିନିଟ୍ ପରେ କେମିତି କ'ଣ ହେଉଛି। पूरा तरभुजटा पूरा रेड पड़ जाइए। कटा है आमर आज तरभुज गुडुल देखा तरभुजटा केमी पूरा पूरा नाली। हाँ जा गोटे प्लेट नहीं आसु सी कही से रेट अधिका नौ पत्र पोड़ा तरभुज कटाला शाग भजा हम सुजना शाग भजा हम पोईराड़ी भजा हम डाली हम आउ कौन भात आउ कौन कलरा गोटा भजा हम बाड़ी भेंडी बाड़ी भेंडी कौन हम बाड़ी भेंडी मसला देकी गोटा भजा हम कौन बाड़ी भेंडी आगे बिट लुण नहीं आसो पकईद कंटा चांटा आनिकी भलसे मंदी बाहर कर सेटा खोल देगी बिट लुणटा ये कर भाई आसे पत्र पोड़ा हो हाँ पत्र पोड़ा सीम रे अच्छी पत्र पोड़ा सीम रे अच्छी केमी टेस्ट लगुच केमी खाई खाइलुणी अधा कहला खाई से खाइबी मीठा लगुच ना भाई भौणी सांगड़ खाऊ देखु मो भाई एका एति खाई देख केमी लगुच कह सब खाऊ
ମୁଁ ଦିନେ ତରଭୁଜ ଖାଉଛି। କାଇଁ ପକେଇ ଦଉଛୁ ଏଇଟା? ବାବା ଖାଉନ? ବड़ा କଣ ଖାଉଛ? ତୁ ଫଟୋ କେଉଁଠି? ଖା ଖା ନା ଆପଣ ଖାଇ କୁହ କେମିତି ଟେଷ୍ଟ ହେଇଛି। ହଁ ମୁଁ ତମ ପାଇଁ କେବଳ ଅପେକ୍ଷା କରିକି ଲାଷ୍ଟ ଖାଇ ଟେଷ୍ଟ ହେଇଛି ଖାଲି କାଟିଦେଲା ଫଳଟା କ'ଣ କାଟିଦେଲା ଯେହେତୁ ଟେଷ୍ଟ ହେଇଛି। ବିଶ୍ୱାସ ହଉନି ଖାଇକି ଦେଖନି। ମୁଁ ବା ନେଇକି ଆସିଥିଲି ଭୁବନେଶ୍ୱରରୁ। ଏଇଟା ଆଣିଲେ ଭୁବନେଶ୍ୱର ଏଇଟା ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ। ଯଦି ନ ଖାଇବ କୁହ ନା ତମ ସାଙ୍ଗଟା ମୁଁ ବି ଖାଇଦେବି। କେତେ ପିସ୍ ଖାଇଲୁଣି କହ? ହାଁ ଫୁଟଣ ତେଲ ପକା, ତାପରେ ଫୁଟଣ ପଡ଼ିବ। ଏଇଟା କ'ଣ କ'ଣ ଆଳୁ ବୋଇତାଳୁ ପୋଇନାଡ଼ି ଏଇଟା କ'ଣ ତାର ପତ୍ରଟା ପକେଇକି ଗୋଟେ ରାଇ ହେବ। ଆଉ କ'ଣ ଲଙ୍କା ପଡ଼ିବ ନା? ଲଙ୍କା ଗୋଟେ ପଡ଼ା। ଖଡ଼ିକାରେ ଏବେ ଖଡ଼ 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 ଗଲା। ସେଠି ଫୁଟୁର ତାପରେ ତଳେ ଦେଇଦେଲି। ଏବେ ଖଟଖଟ ହେଇଗଲା ତାପରେ ଖଡ଼ା ହବ। ଜହ୍ନି ବି ଯାଇପାରିବ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛୁ? ଆଉ ଏବେ ଖଡ଼ଖଡ଼ କରିଦେବି। ରୋଷେଇ ଶିଖ ଏଥର। ତାକୁ ଯଦି ସୋରିଷ ମସଲା ପକଉ, ସୋରିଷ ଅଧିକ ଦେ ଟିକେ। ଏତେ ପକା କହିଲେ ଶେଷକୁ ଅଟକେ ଦେବା ପାଇଁ। ତା ଦେହରେ ଲୁଣ ହଳଦୀ ପକେଇବ। ଲୁଣିଆ ହେଇଛି ସେତିକି ଥାଉ। ଏଥିରେ ତାକୁ ଢଙ୍କେଇ ଦେବା। ବୋଉ ତାକୁ ଏବେ ଢାଙ୍କି ଦେବୁ ନା? ଇଆଡ଼ୁ ଗଡ଼ି ଘୁଞ୍ଚେଇବେ। ସୋରିଷ ରାଇ ଆମର ହେଇଗଲା। କଲରାର ପ୍ରସ୍ତୁତି ଚାଲିଛି। ସବୁ ପ୍ରିପାରେସନ୍ ଚାଲିଲା। ମୋର ଏଠି ଆମ୍ବ କଟା, କାକୁଡ଼ି କଟା, ଲେମ୍ବୁ କଟା ଆଗତୁରା ସରିଯାଇଛି। ବଡ଼ା ପକେଇ ବସିନାହିଁ। ବଡ଼ା ଫୁଲରୁ এইটা বড় টেস্টি ହେଇଥିବ। ইস চলো খাও খাও খাও। এইটা କ'ଣ ନାଡ଼ି ଭଜା, ଦହି, ପତ୍ର ପୋଡ଼ା, ଏଇଟା କ'ଣ କୋଳଥ ଡାଲି, ଶାଗ ଭଜା ସହିତ ଏଇଟା କ'ଣ କଲରା ଗୋଟା ଭଜା, ଏଇଟା କ'ଣ ଗୋଟେ ତରକାରୀ, କାକୁଡ଼ି, ଆମ୍ବ, ହ୍ୟାଲୋ ପଖାଳ,
ନମସ୍କାର। ଏଇଟା ଗୋଟେ ସବୁ ସ୍ପେଶାଲ ଆଇଟମ୍ ହେବ ରସୁଣ ଦିପାଗୁଡ଼ା ଘରେ ପକା। ଘରେ ବସି ଭାତ ଯିବି ଟିକେ। ଆଉ ଗୋଟେ ଶାଗ ମୁଗ ଆମର ହେଇଛି ପଖାଳ। ଆଉ ଟିକେ ଆଣି ଲୁଚି ଆସ। ଏଇ ଗେଞ୍ଜି ଗେଞ୍ଜି ବସା ନା ସେଠି ହେଉଛି ହେଟା ଆମ୍ବୁଲ ଝୋଳଟା ପୁରା ସ୍ପେଶାଲ ହେଇଛି। ଆମକୁ ଏଇ ସାଇଡ଼୍ରେ ସବୁ ଦେଇଦିଅ। କାକୁଡ଼ି ଆମ୍ବ ଦେଇଦେ। ଲେମ୍ବୁ ନଉନି ଲେମ୍ବୁ ଲେମ୍ବୁ ଦଉନୁ। ଲେମ୍ବୁ ଅଛି ଥଣ୍ଡା ହେଇଯିବ ବୋଲି ବୋଉ ପୁରା ସ୍ପିଡ୍ ଖାଉଛି। ହୁଁ ଡେକୋରେସନ ଗୁଡ଼ା ବଢ଼ିଆ ହେଇଛି। ଆଜି ବହୁତ ଦୋକାନ ଖୋଲିନି ଟୋଟାଲି। ତାଙ୍କର ଏବେ ସବୁ ପର୍ବ ଷ୍ଟାର୍ଟ ହବ ସେଥିପାଇଁ ସବୁ ଭିଡ଼ ଏବେ ସବୁ ଦୋକାନ ବନ୍ଦ କଲେଣି। କଣ କରୁଛି ଆଇସ୍କ୍ରିମ୍ ପ୍ରବଳ ଭିଡ଼। ବର୍ଷା ହଉଥିଲା ବୋଲି ଲୋକ କେହି ନଥିଲେ। ମୁସଲିମ ଦେଖ ଭାଇ ଚାଲିଛି। ସିଏ ଶୁଣୁନି କଣ ଏଟା ପାଗଳ ଶୁଭୁନି। ହର୍ନ ମାରିବେ ଦେଇଛି ଆଉ ହଁ ବୁଢ଼ାଟା ଶୁଣୁନି। ସେ ଉତ୍ତୁପାତ ହେବ। ସେ ସେଇଥିପାଇଁ ବା ସବୁ ଦୋକାନ ବଜାର ବନ୍ଦ କରିଦେଲେଣି। ଏଇଠି କଣ ଅଛି ଖାଇବା? ଏଠି କିଛି ନାହିଁ। ସବୁ ଦୋକାନ ବଜାର ବନ୍ଦ ଅଛି। ସବୁ ବା ବନ୍ଦ ହେଇଗଲାଣି। ବନ୍ଦ କରିଦେଲେଣି। ସବୁ ମୁସଲିମ ଦୋକାନ ବନ୍ଦ ହବ କଣ? ମୁସଲିମ ବି ଦୋକାନ ମିଶୁତେ ତାପରେ ଇଏ ସବୁ ଦେଖିନି କଣ ସବୁ ଏଇଟା ସବୁ କଣ ବେପାର କରୁଛନ୍ତି। ଅନା ବିଶ୍ୱକର୍ମା ପୂଜା ପାଇଁ ରହିଯା ଡେକୋରେସନ ଦେଖୁଛୁ ନା ପୁରା ହଉଛି କେତେବେଳେ ସେ ପୂଜା ଟାଇମରେ ଆଣିଥିଲେ ଭଲ ହେଇଥାନ୍ତା। ସବୁ ଆଣୁଛନ୍ତି ନା ପୂଜା ଟାଇମରେ ଅଫର ସବୁ 80,000 କହିଥିଲେ ଆମକୁ। 1,80,000 40-50 ଏଇ ଫ୍ରିଜ ମିଳୁଛି। ଡେକୋରେସନ ଗୁଡ଼ା ସବୁ ବଢିଆ କରୁଛନ୍ତି। ଏଇ ଦୋକାନ ଗୁଡ଼ା କେହି ଯାଉନାହାନ୍ତି। ରିଲାଏନ୍ସ ଜୁଏଲର୍ସ ଯାଉନାହାନ୍ତି କି ଯାଉଛି ଅଧିକ କଷ୍ଟ ଅଧିକ ମେକିଂ ଚାର୍ଜ ନେଇଯାଉଛନ୍ତି। ସୁନା ରେଟ୍ ତ ଯାହା ପୁଣି ମୁଁ ଦେଖି କାଲି ବା ଯାଇଥିଲି ଏଗୁଡ଼ା ସବୁ ଦେଖି ଆସିବ। ସବୁ ବଢିଆ ହେଇଛି। ଏଇଠି ବିଶ୍ୱକର୍ମା ପୂଜା ଦେଖୁଥା ଆଜି ବର୍ଷା ଖାଇଛି। ଯେତିକି ବସ୍ ଆଉଛନ୍ତି ସବୁ ଘର। फ्रेंड्स आजर ब्लॉग टी आम ये शेयर करछुँ। पुणी देखा आमर नेक्स्ट ब्लॉग्रे। जदि आम भिडियोटी भल लगी था लाइक शेयर सब्सक्राइब करेंगे कमेंट भी करेंगे। जय जगन्नाथ भगवान।